ଚାଷୀଙ୍କ ପାଇଁ ଜମିକୁ ପାଣି ଏବଂ ଶ୍ରମିକଙ୍କୁ କାମ ଦେବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଥିଲା କୂଅ ଖୋଳା କାମ। ହେଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ବଙ୍ଗା ପଞ୍ଚାୟତରେ ବାଟବଣା ହୋଇଯାଇଛି ଏହି ଯୋଜନା। ସରକାରୀ ବାବୁ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ମିଲିଭଗତରେ କାଗଜପତ୍ରରେ କୂଅ ଖୋଳି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆସୁଛି। ଏମିତିକି ଅଭିଯୋଗ ବାବଦରେ ଏମାନେ ମୁହଁ ଖୋଲିବାକୁ ବି ନାରାଜ। ସରକାରୀ ଯୋଜନା ଲୋକଙ୍କ ହିତରେ କମ୍, ସରକାରୀ ବାବୁ ଓ କୁଜି ନେତାଙ୍କ ହିତରେ ଅଧିକ ଲାଗୁଛି। ସରକାରଙ୍କ ଯୋଜନାରୁ ନା ଚାଷୀ ଫାଇଦା ପାଇପାରୁଛନ୍ତି ନା ଶ୍ରମିକ, କାରଣ ଯେଉଁମାନଙ୍କ ମାଧ୍ୟମ ଦେଇ ଚାଷୀ ଶ୍ରମିକଙ୍କ ପାଖରେ ଯୋଜନା ପହଞ୍ଚିବା କଥା ସେଇମାନେ ହିଁ ସରକାରୀ ଅର୍ଥକୁ ହଡ଼ପ କରି ନେଉଛନ୍ତି, ଫଳରେ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ବଙ୍ଗା ପଞ୍ଚାୟତରେ। ଏଠି ଚାଷୀଙ୍କ ପାଇଁ ଜମିକୁ ପାଣି ଏବଂ ଶ୍ରମିକଙ୍କୁ କାମ ଦେବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଥିବା କୂଅଖୋଳା କାମରେ ହୋଇଛି ବ୍ୟାପକ ଦୁର୍ନୀତି। କେଉଁଠି 8 ଫୁଟ ତ କେଉଁଠି 10 ଫୁଟର କୂଅ ଖୋଳି ପୁରା ବିଲ୍ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ସରକାରୀ ବାବୁ ଓ ପଞ୍ଚାୟତ ପ୍ରତିନିଧି। ଦେଖନ୍ତୁ କ'ଣ ଅଭିଯୋଗ କରୁଛନ୍ତି ଗାଁ ଲୋକେ। ପଞ୍ଚାୟତ ଥର ଦିନ କେଉଁଟା ସେ ଦେଇନି ବିଲ୍ ଫାଉଚର ସବୁ, ଆଉ ସେଇଟା ତାପରେ ସେମାନେ କହୁଛନ୍ ଯେ ତୁମର କୂଅ ସରିଗଲା। ଆମର କମ୍ପ୍ଲିଟ କୂଅ ହଉ, ଏଇଟା ଭାଉଚର ତ ଆମକୁ ଦେଇନି, ନହେଲେ ଆମେ ତ ନିଜେ ଖୋଲିବୁ କହୁଥିଲୁ, କିନ୍ତୁ ସେଠିକା ଆଧାରରେ ସେମାନେ ନେଇଛନ୍ତି ଆଉ ସାରିନି, ଆଉ ସେମାନେ ବିଲ୍ ଭାଉଚର ବରେଇ ଦେଇଛନ୍ତି। ସେଇଟା ସବୁ ବିଲ୍ ହୋଇ ସାରିଯାଇଛି, କିନ୍ତୁ କୂଅରେ ପାଣି ନାହିଁ। ମୁଁ ସେମାନଙ୍କୁ କହିଲି ଯଦି ସମସ୍ତ ବିଲ୍ ଉଠାଇବ ତାହେଲେ ମୋତେ 40-50 ହଜାର ଟଙ୍କା ଦେବ, ମୁଁ ନିଜେ କୂଅ ଖୋଲିବି, ତୁମେ ଖୋଲିପାରିବ ନାହିଁ ହେଲେ କହି ଆଜ୍ଞା ମୁଁ କହିଲି। ଏପଟେ ବିଲକୁ ପାଣି ନ ପାଇ ଚାଷୀ ଏବଂ ହାତକୁ କାମ ନ ପାଇ ଶ୍ରମିକ ଅଭିଯୋଗ କରୁଛନ୍ତି, ହେଲେ ଦାୟିତ୍ୱରେ ଥିବା ଅଧିକାରୀ ବେଫିକର ବସିଛନ୍ତି। ଏମିତିକି କୂଅଖୋଳା ବାବଦରେ ହୋଇଥିବା ଦୁର୍ନୀତି ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବାକୁ ବି ସେମାନଙ୍କର ସାହସ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ହୋଇଥିବା ଏହି କୂଅଖୋଳା ଦୁର୍ନୀତିର ଚେର ବହୁତ ଉପର ଯାଏଁ ଲମ୍ବିଥିବା ଅଭିଯୋଗ ହୋଇଛି, ମାନେ ସମସ୍ତେ ମିଳିମିଶି ସରକାରୀ ଯୋଜନାର ଅର୍ଥ ଆତ୍ମସାତ କରିବାରେ ଲାଗିଛନ୍ତି। ପଞ୍ଚାୟତ ତରଫ କୂଆ ମାନେ ଖୋଲବାର ଚାଷ କରିବ କହିକିରି ମାନେ ଆଜ୍ଞା ଦେଇଥିଲେ, ଆଜ୍ଞା 2 ବର୍ଷ ହୋଇଗଲାନ, ଆଜ୍ଞା ଅଧା ଅଧା କୁଡ଼ି ଦେଲେ, ଆଉ କୁଡ଼ି ବି ନାହିଁ। ସରପଞ୍ଚ ନେ ଯାଉଛେଁ, ସମିତି ମେମ୍ବର ନେ ଯାଉଛେଁ, ସବୁଙ୍କର ନେ ଯାଉଛେଁ, ବୁଝୁଛେଁ, ହେଲେ ବି କିଏ ଶୁଣବାର ନି କି କହିବାର ନି। ଏହି ଘଟଣାର ବା ଏହି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯେଉଁ ଦୋଷୀମାନେ ଏଥିରେ ଲିପ୍ତ ଅଛନ୍ତି, ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।